ଆପଣଙ୍କ ତକିଆ ପାନିଆ କିମ୍ବା ବାଥରୁମ ଫ୍ଲୋରରେ ଅଧିକ ଚୁଟି ପଡୁଛି କି? ଦିନକୁ 50 100 କିମ୍ବା 200 ରୁ ଅଧିକ ଚୁଟି ଝଡୁଛି କି? ଚୁଟି କୁଣ୍ଡାଇଲା ବେଳେ ଲାଗୁଛି କି ଅଧା ଚୁଟି ସବୁ ଝଡିଗଲାଣି? ତେବେ ସାବଧାନ ରୁହନ୍ତୁ। ଏହି 5ଟି ଭୁଲ ଆଜିଠୁ ହିଁ ବନ୍ଦ କରନ୍ତୁ, ନଚେତ ହେୟାର ଫଲ୍ ପରମାନେଣ୍ଟ ହେଇଯିବାର ସମ୍ଭାବନା ରହିଛି। ଏପରି କେଶ ଝଡ଼ିଲେ କିଛି ବର୍ଷ ଭିତରେ ହିଁ ଆପଣଙ୍କର ସିଭିୟର ହେୟାର ଥିନିଂ କିମ୍ବା ବାଲ୍ଡନେସ୍ ହେଇପାରେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଜଣେଇବି କେଶ ଝଡ଼ିବାର ପ୍ରମୁଖ କାରଣ ଗୁଡ଼ିକ କ'ଣ ଏବଂ ଏହାକୁ କଣ୍ଟ୍ରୋଲ କରିବାର ସଠିକ ଏବଂ ସହଜ ଉପାୟ କ୍ଲିନିକାଲି ଏବଂ ସାଇଣ୍ଟିଫିକାଲି। ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୋର ଦୈନନ୍ଦିନ କ୍ଲିନିକାଲ ପ୍ରାକ୍ଟିସରେ ଅନେକ ଜଣ ଏକ କମନ ସମସ୍ୟା ନେଇ ଆସିଥାନ୍ତି, ତାହା ହେଉଛି କେଶ ଝଡ଼ିବା ବା ହେୟାର ଫଲ୍। ଆଜିକାଲି 20-30 ବର୍ଷ ବୟସ୍କ ଯୁବକ ଯୁବତୀ ମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଭଲ ଖବର ହେଉଛି ଠିକ ସମୟରେ ରୁଟ୍ କଜ୍ ଧରା ପଡ଼ିଲେ ହେୟାର ଫଲ୍କୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରାଯାଇପାରିବ। ବର୍ତ୍ତମାନ ଦେଖିବା ଚୁଟି ଝଡ଼ିବାର ପ୍ରମୁଖ କାରଣ ଗୁଡ଼ିକ କ'ଣ। ନମ୍ବର 1 ଆଣ୍ଡ ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନ୍ୟୁଟ୍ରିସନାଲ ଡେଫିସିଏନ୍ସି, ମାନେ ପୋଷଣର ଅଭାବ। କେଶମୂଳ ବା ହେୟାର ଫଲିକଲକୁ ମଜବୁତ କରିବା ପାଇଁ ଦରକାର ପ୍ରୋଟିନ୍, ଆଇରନ୍, ଜିଙ୍କ, ବାୟୋଟିନ୍ ଏବଂ ଭିଟାମିନ୍ ଡି। ତେଣୁ ଆପଣଙ୍କ ଶରୀରରେ ଯଦି ଏସବୁ ଭିଟାମିନ୍ସ ଏବଂ ମିନେରାଲ୍ସର ଅଭାବ ରହୁଛି କିମ୍ବା ଆପଣ ଯଦି ଅଧିକ ପ୍ରୋସେସ୍ଡ ଫୁଡ, ଜଙ୍କ ଫୁଡ ଖାଉଛନ୍ତି, ତେବେ ଆପଣଙ୍କ କେଶମୂଳ ବା ହେୟାର ଫଲିକଲ ୱିକ୍ ହେଇଯିବ। ତେବେ କ'ଣ ଖାଇବେ ନା ହେୟାର ପାଇଁ ଭଲ ହେଉଛି ପ୍ରୋଟିନ୍ ଯୁକ୍ତ ଅଣ୍ଡା, କ୍ଷୀର, ଦହି, ବିଭିନ୍ନ ପ୍ରକାର ଶାଗ, ସବୁଜ ପନିପରିବା ଏବଂ ଫଳମୂଳ। ପ୍ରୋଟିନ୍ ଏବଂ ଗୁଡ୍ ଫ୍ୟାଟ୍ରେ ଭରପୁର ଆପଣ ଆଲମଣ୍ଡସ୍ ଖାଇପାରିବେ, କାଜୁ ବାଦାମ ଖାଇପାରିବେ ଏବଂ ୱାଲନଟ୍ସ ମଧ୍ୟ ଖାଇପାରିବେ, ଯାହାକି ଆପଣଙ୍କ ହେୟାର ପାଇଁ ବହୁତ ହି ଭଲ। କାରଣ ନମ୍ବର 2, ଅତ୍ୟଧିକ ମାନସିକ ଚାପ ବା ମେଣ୍ଟାଲ ଷ୍ଟ୍ରେସ୍। ଷ୍ଟ୍ରେସ୍ ଅତ୍ୟଧିକ ନେବା ଯୋଗୁଁ ଆପଣଙ୍କ ହେୟାର ଫଲିକଲ ସବୁ ରେଷ୍ଟିଂ ଫେଜକୁ ଚାଲିଯାଏ, ଯାହା ଦ୍ୱାରା କି କେଶ ଝଡ଼ିବା ଆରମ୍ଭ ହୁଏ। ତେଣୁ ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ତା ପାଇଁ ଦରକାର ସଠିକ ନିଦ। ଦିନକୁ ଯେପରି 7 ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍ ହବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ତା ସହିତ ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ସ୍କାଲ୍ପରେ ବ୍ଲଡ ସର୍କୁଲେସନ ସଠିକ ହବ, ଯାହା ଫଳରେ କି ହେୟାର ଫଲିକଲ ସଠିକ ନ୍ୟୁଟ୍ରିଏଣ୍ଟସ ପାଇପାରିବ। ଚେଷ୍ଟା କରନ୍ତୁ କି ଆପଣଙ୍କ ମନକୁ ସବୁବେଳେ ଶାନ୍ତ ରଖିବେ। କାରଣ ନମ୍ବର 3, କେମିକାଲ ଡ୍ୟାମେଜ। ଆପଣ ଯଦି ଅଧିକ ହାର୍ସ କେମିକାଲ ଯୁକ୍ତ ହେୟାର ଷ୍ଟ୍ରେଟନିଂ, ହେୟାର ଡାଏ, ହେୟାର ଜେଲ୍ କିମ୍ବା ଷ୍ଟ୍ରଙ୍ଗ ସାମ୍ପୁ ୟୁଜ କରୁଛନ୍ତି, ଏହା ଆପଣଙ୍କ ସ୍କାଲ୍ପକୁ ଡ୍ୟାମେଜ କରେ। ତେଣୁ ସବୁବେଳେ ଡକ୍ଟର ମାନଙ୍କ ଦ୍ୱାରା ରେକମେଣ୍ଡ କରାଯାଉଥିବା ମାଇଲ୍ଡ ପ୍ରଡକ୍ଟସ ହିଁ ୟୁଜ କରନ୍ତୁ। ଚୁଟି ଝଡ଼ିବାର ନମ୍ବର 4 କାରଣ ହେଉଛି ହରମୋନାଲ ପ୍ରୋବ୍ଲେମ। କେତେକ କ୍ଷେତ୍ରରେ ଥାଇରଏଡ୍ ସମସ୍ୟା, ବିଶେଷ କରି ହାଇପୋଥାଇରଏଡିଜମ, ମହିଳା ମାନଙ୍କର PCOS ବା ପଲିସିଷ୍ଟିକ ଓଭାରିଆନ ସିଣ୍ଡ୍ରୋମ ଥିଲେ ମଧ୍ୟ ସେମାନଙ୍କର ଅତ୍ୟଧିକ କେଶ ଝଡ଼େ। ଆଉ କିଛି ଲୋକଙ୍କର ଜେନେଟିକ ସମସ୍ୟା, ମେଲ୍ ପ୍ୟାଟର୍ନ ଅଫ ବାଲ୍ଡନେସ୍ ଥିଲେ ମଧ୍ୟ ସେମାନେ ହେୟାର ଫଲର ସମ୍ମୁଖୀନ ହୁଅନ୍ତି। କାରଣ ନମ୍ବର 5, ସ୍କାଲ୍ପ ହେଲ୍ଥ। ହେଲ୍ଦି ସ୍କାଲ୍ପ ଇଜ ଇକ୍ୱାଲ ଟୁ ହେଲ୍ଦି ହେୟାର। ଡ୍ୟାଣ୍ଡ୍ରଫ ବା ରୂପୀ ସମସ୍ୟା, ଇନଫ୍ଲାମେସନ କିମ୍ବା ପୋର ବ୍ଲଡ ସର୍କୁଲେସନ ଯୋଗୁଁ ହେୟାର ଫଲିକଲ ସବୁ ଦୁର୍ବଳ ହୋଇଯାନ୍ତି ଏବଂ କେଶ ଝଡ଼ିବା ଆରମ୍ଭ ହୁଏ। କଥା ହେଲା ଠିକ ଡାଏଟ ଓ ଲାଇଫଷ୍ଟାଇଲ ସହିତ ହେୟାର ଫଲିକଲକୁ ଷ୍ଟ୍ରଙ୍ଗ କରିବା ପାଇଁ ଏକ୍ସଟର୍ନାଲ ନରିଶମେଣ୍ଟ ଦରକାର, ଯାହା ଦ୍ୱାରା କି ହେୟାର ଫଲିକଲ ମଜବୁତ ହବ ଏବଂ ଚୁଟି ଝଡ଼ିବା ମଧ୍ୟ କମିଯିବ। ସଠିକ ପୋଷଣ ପାଇବା ଦ୍ୱାରା ଆପଣଙ୍କ ଚୁଟି ହବ ଘନ, ଲମ୍ବା, କଳା ଓ ଶକ୍ତ। ବହୁତ ସମୟରେ ପେସେଣ୍ଟ ମାନେ ଆସି ପଚାରନ୍ତି କି ସାର୍ ସାଇଣ୍ଟିଫିକାଲି ବେକ୍ଡ କିଛି ହେୟାର ପ୍ରଡକ୍ଟ ସଜେଷ୍ଟ କରନ୍ତୁ, ଯାହାକି ହେୟାର ଫଲ୍ ଏବଂ ହେୟାର ଥିନିଂକୁ କମେଇ ପାରିବ। ସେଥିପାଇଁ ଆପଣଙ୍କୁ ରେକମେଣ୍ଡ କରିବି ଶେଷା ଆୟୁର ସାଇନ୍ସର କନସେନ୍ଟ୍ରେଟେଡ
हेयर ग्रोथ सेरम सेसा कॉन्सेंट्रेटेड हेयर ग्रोथ सेरम होची मॉडर्न साइंस व आयुर्वेदिक उपादान रो एक परफेक्ट कॉम्बिनेशन एथिरे रहिछि किछि अति दरकारी एवं चुटी को हेल्दी रखुथुबा इंग्रेडिएंट्स जेमिति कि रीडेंसिल एहा हेयर ग्रोथ को एक्टिवेट करे। नंबर 2 आनाजेन जहाँकि हेयर डेंसिटी बढ़ाए। नंबर 3 केरा स्काल्प एहा हेयर फॉलिकल्स को मजबूत करे। नंबर 4 भृंगराज हेयर फॉल को कमई थाए। नंबर 5 रोजमेरी स्काल्प हेल्थ को इंप्रूव करे। नंबर 6 नीम जहाँकि डैंड्रफ बा रूपी समस्या को कंट्रोल करे। आउ एक भल कथा हला सेसा आयुर साइंस रो एक कंसंट्रेटेड हेयर ग्रोथ सेरम नॉन ग्रीजी सो दैट आपन को चुटी बेसी चिपचिपा लागिबनी। एहा पाराबिन फ्री मिनरल ऑयल व सिलिकॉन फ्री प्रोडक्ट। क्लिनिकल डाटा अनुसार एहार रेगुलर यूज फल 3 मास रे ही विजिबल इंप्रूवमेंट देखा जिवो। किभली यूज करिवे ना बहुत इजी। राति रे सोइबा समय रे कंसंट्रेटेड हेयर ग्रोथ सेरम रु अल्प टिके नै आपन को स्काल्प रे लगांतो एवं हल्का मसाज करंतु। आपन मध्य जदि सेसा आयुर साइंस रो कंसंट्रेटेड हेयर ग्रोथ सेरम यूज करिवा पे चाहउछंती एहाको ऑर्डर करिवा पे परचेज लिंक मु वीडियो डिस्क्रिप्शन रे देई देबी एवं कमेंट सेक्शन रे पिन करि देबी। शेषरे एतिकी कहबी हेल्दी हेयर रो अर्थ होची भल खाद्य सुस्थ लाइफस्टाइल एवं एक प्रॉपर स्काल्प केयर। आशा करछि आज रो वीडियोटी आपनको भल लागिथिबो। देखा हबो आउ एक हेल्दी एवं इन्फॉर्मेटिव वीडियो रे। रहिली नमस्कार।